ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ସୁଶାନ୍ତ ମଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ସ୍ୱାଗତ କରୁଛି। ଆଉ ଆଜି ଆମେ କିଛି ନୂଆ ଜିନିଷ ଦେଖିବା। ମୁଁ ବର୍ତ୍ତମାନ କେରଳରେ ଅଛି, ଚାଲନ୍ତୁ ଆମେ କିଛି ଜିନିଷ ଦେଖିବା। ଦେଖନ୍ତୁ, କେରଳରେ ଆପଣମାନେ ଜାଣିଥିବେ ରବର ଗଛ, ରବର କେମିତି ତିଆରି ହୁଏ, ଏଇଟା ହେଉଛି ସେଇ ଗଛ। ଦେଖିପାରୁଥିବେ, ଦେଖନ୍ତୁ ଏଇଟା ଯେମିତି ଆମ ଗାଁରେ ରସ କଟା ହେଉଛି ସେଇ ଟାଇପ୍ର ଏଇଟା କରାହେଇଛି। ଏଇଟା ରବର ଅଠା ଏମିତି ଆସୁଛି, ଆସିକି ଏଇଠି ପଡ଼ୁଛି, ଦେଖିପାରିଲେ। ଚାଲନ୍ତୁ ଆମେ ଆଉ ଗୋଟେ କିଛି ଦେଖିବା, ଦେଖ କେତେ ଗଛ ଅଛି ରବର ଗଛ ଦେଖିଲେ। କେରଳରେ ଏଇଟା ରବର ତିଆରି ହେଉଛି ଅଠାଟା, ଅଠାଟା ଏଇଠି ଆସିକି ଅଠାଟା ଏଇଠି ପଡ଼ୁଛି, ଦେଖନ୍ତୁ ସବୁ ଗଛରେ ଏମିତି ଲଗା ହେଇଛି ଛୋଟ ଛୋଟ କଳସୀ ଭଳିଆ, ଦେଖିପାରୁଥିବେ ବହୁତ ଗଛ ଲାଗିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ କେତେ ବଡ଼ ଗଛ, ଏଇଟା ପୁରା ଫୁଲ୍ ହେଇକି ଅଛି। ଦେଖନ୍ତୁ ଏଇଟା ପାଣି ନ ପଡ଼ିବ ବୋଲି ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ ହେଇକି ଅଛି ଅଠାଟା, ଏଇଟା ଯାଇକି ରବର ତିଆରି ହେଉଛି। ଦେଖିଲେ କେତେ ସୁନ୍ଦର ସଜା ହେଇଛି, ଆପଣ ଦେଖିଲେ ରବର ଗଛ କେରଳରେ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟର ସୁଶାନ୍ତ ମଣି ରହୁଛି, ଜୟ ଜଗନ୍ନାଥ।